ନମସ୍କାର। ଗପ ଅମୃତରେ ଆପଣମାନଙ୍କୁ ସ୍ୱାଗତ। ଆଜି କହିବି ବିକ୍ରମ ବେତାଳ ସିରିଜର ପ୍ରଥମ ଗଳ୍ପ ରତ୍ନାଗରର କାହାଣୀ। ଡେରି ନକରି ଆସନ୍ତୁ ଶୁଣିବା। ଅବିଶ୍ରାନ୍ତ ରାଜା ବିକ୍ରମ ପୁନର୍ବାର ବୃକ୍ଷ ନିକଟକୁ ଲେଉଟି ଆସିଲେ। ଶବଟିକୁ ବୃକ୍ଷରୁ ଉତ୍ତାରି ଆଣି କାନ୍ଧରେ ପକାଇଲେ। ସବୁଦିନ ପରି ନୀରବରେ ଶ୍ମଶାନ ଆଡ଼କୁ ଅଗ୍ରସର ହେଲେ। ସେତିକିବେଳେ ଶବସ୍ଥିତ ବେତାଳ କହିଉଠିଲା, ହେ ରାଜନ୍, ତୁମେ ଭାରି ସାହସୀ, କିନ୍ତୁ ଏହି ଗୁଣଗୁଡ଼ିକ ଅପବ୍ୟବହାର କରୁଛ। ମୁଁ ବୁଝିପାରୁ ନାହିଁ ତୁମେ କାହିଁକି ମଧ୍ୟରାତ୍ରରେ ଏପରି କଠିନ ପରିଶ୍ରମ କରି କ'ଣ ହାସଲ କରିବାକୁ ଚାହୁଁଛ। କିନ୍ତୁ ମୁଁ ଭାବୁଛି ଶେଷରେ ତୁମେ ଏହି କାର୍ଯ୍ୟ କରୁଥିବାରୁ ଅପମାନିତ ହୋଇପାର ଏବଂ ନିଜର ସମ୍ମାନ ହରାଇପାର, ଠିକ୍ ଯେପରି ରତ୍ନାକରଙ୍କର କ୍ଷେତ୍ରରେ ଘଟିଥିଲା। ଏହି କାହାଣୀକୁ ମନ ଦେଇ ଶୁଣ, ଶ୍ରମଭାର ଲାଘବ ହେବ। ପୌର ରାଜ୍ୟରେ ଏକଦା ରାଜା ଧର୍ମଶୀଳ ରାଜୁତି କରୁଥିଲେ। ରାଜଧାନୀର ନାମ ଥିଲା କୁଶୀନଗରମ୍। ରାଜା ଧର୍ମଶୀଳ ଜଣେ ଅତ୍ୟନ୍ତ ନ୍ୟାୟବନ୍ତ ରାଜା। ତାଙ୍କ ନାମ ପରି ଧର୍ମନିଷ୍ଠ ଥିଲେ। ଖାଲି ସେତିକି ନୁହେଁ, ସେ ଥିଲେ ଜ୍ଞାନୀ ଏବଂ ସାହସୀ। ତାଙ୍କର ପ୍ରଧାନମନ୍ତ୍ରୀ ସୁବୁଦ୍ଧି ତାଙ୍କ ପରି ବୁଦ୍ଧିମାନ ଥିଲେ। ରାଜ୍ୟର ଶାସନ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା, କାରଣ ରାଜାଙ୍କର ବିଜ୍ଞତାପୂର୍ବକ ନିଷ୍ପତ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସମୟ ଅନୁକୂଳ ପରାମର୍ଶ ସମସ୍ତ ସମସ୍ୟାକୁ ଦୂର କରି ଦେଉଥିଲା। ରାଜ୍ୟବାସୀ ମହା ଆନନ୍ଦରେ ଶାନ୍ତିରେ ବାସ କରୁଥିଲେ। ସହରରେ ଜଣେ ଜଣାଶୁଣା ସୁନା ଅଳଙ୍କାର ବ୍ୟବସାୟୀ ଥିଲେ। ତାଙ୍କର ନାମ ଥିଲା ରତ୍ନାଗର। ସେ ଏହି ବ୍ୟବସାୟରୁ କୋଟି କୋଟି ଟଙ୍କା ଆଦାୟ କରୁଥିଲେ। ତାଙ୍କର ପୂର୍ବପୁରୁଷ ଛାଡ଼ି ଯାଇଥିବା ସମ୍ପତ୍ତିକୁ ତାଙ୍କର କାଉଁରୀ ସ୍ପର୍ଶରେ ବହୁଗୁଣିତ କଲେ। ତାଙ୍କର ପ୍ରଚୁର ସମ୍ପତ୍ତି ଏବଂ ଖ୍ୟାତି ସତ୍ତ୍ୱେ ସେ ଅତ୍ୟନ୍ତ ନମ୍ର ଥିଲେ। ସମସ୍ତଙ୍କ ସହିତ ବନ୍ଧୁ ପରି ବ୍ୟବହାର କରୁଥିଲେ ଏବଂ ଗରିବ ଲୋକଙ୍କର ସହାୟତା କରୁଥିଲେ। ଥରେ ବହୁଦିନ ଧରି ରାଜ୍ୟରେ ବର୍ଷା ହେଲା ନାହିଁ। ଶସ୍ୟ ହାନି ହେଲା। ସେ ବର୍ଷ ଖୁବ୍ କମ୍ ଶସ୍ୟ ଅମଳ ହେଲା। ଦୁର୍ଭିକ୍ଷ ଦେଖାଗଲା। ରାଜକୋଷର ସମସ୍ତ ଶସ୍ୟାଗାର ଶୂନ୍ୟ ହୋଇଗଲା। ଏହା ତଥାପି ଯଥେଷ୍ଟ ନଥିଲା। ରାଜ୍ୟର ଲୋକେ ଭୋକ ଉପାସରେ କାଳ କାଟିଲେ। ପଡ଼ୋଶୀ ରାଜ୍ୟର ରାଜାଙ୍କୁ ସହାୟତା ପାଇଁ ଅନୁରୋଧ କରାଗଲା। ତାହାଦ୍ୱାରା ମଧ୍ୟ ବିଶେଷ ସୁଫଳ ମିଳିଲା ନାହିଁ। ଏହି ଦୁଃଖମୟ ସମୟରେ ଦୂର ଦେଶରୁ ରତ୍ନାଗର ଶସ୍ୟ ଅଣାଇଲେ। ଏହି ଶସ୍ୟକୁ ଖୁବ୍ କମ୍ ମୂଲ୍ୟରେ ରାଜ୍ୟର ପ୍ରଜାମାନଙ୍କୁ ବାଣ୍ଟିଦେଲେ। ଗରିବ ଲୋକମାନଙ୍କୁ ମାଗଣାରେ ମଧ୍ୟ ଶସ୍ୟ ପ୍ରଦାନ କଲେ। ଏହା ଭୋକରେ ଥିବା ଲୋକମାନଙ୍କୁ ଯଥେଷ୍ଟ ସାହାଯ୍ୟ କଲା। ରାଜା ଏକ ସ୍ୱତନ୍ତ୍ର ସଭା ଆୟୋଜନ କରି ରତ୍ନାଗରଙ୍କୁ ସମ୍ମାନିତ କଲେ ଏବଂ ତାଙ୍କର ପ୍ରଶଂସା କଲେ। କିଛିଦିନ ବିତିଗଲା। ହଠାତ୍ ରାଜ୍ୟରେ ଏକ ଅଜଣା ବ୍ୟାଧି ବ୍ୟାପିଲା। ସମସ୍ତ କ୍ଲିନିକ୍ ଏବଂ ଡାକ୍ତରଖାନାରେ ରୋଗୀ ଭରିଗଲେ। ଯେତିକି ଡାକ୍ତରଖାନା ରହିଥିଲା, ତାହା ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ଯଥେଷ୍ଟ ହେଲା ନାହିଁ। ରତ୍ନାଗର ନିଜେ ଉଦ୍ୟମ କଲେ ଏବଂ ତାଙ୍କ ପିତାଙ୍କ ଦ୍ୱାରା ନିର୍ମିତ ଡାକ୍ତରଖାନାକୁ ବିଶେଷଜ୍ଞମାନଙ୍କୁ ନିମନ୍ତ୍ରିତ କଲେ। ସେ ଔଷଧ କିଣି ମାଗଣାରେ ରୋଗୀମାନଙ୍କର ଚିକିତ୍ସା କରାଇଲେ। କିଛିଦିନ ପରେ ଏହି ଅଦ୍ଭୁତ ବ୍ୟାଧି ସମ୍ପୂର୍ଣ୍ଣ ଦୂରେଇ ଗଲା। ଏଥର ରାଜା କେବଳ ରତ୍ନାଗରଙ୍କୁ ସମ୍ମାନିତ କଲେ ନାହିଁ, ତାହା ସହିତ ତାଙ୍କୁ ସହରର ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ପରିଚୟ ପ୍ରଦାନ କଲେ। ସେହି ବର୍ଷ ରତ୍ନାଗରଙ୍କ ଦ୍ୱାରା ବିକ୍ରି କରାଯାଉଥିବା ଅଳଙ୍କାରର ଚାହିଦା ଦେଶ ବିଦେଶରେ ବଢ଼ିଗଲା। ସେ ଅଭୂତପୂର୍ବ ଲାଭ ପାଇଲେ। ରତ୍ନାଗରଙ୍କର ସାରା ରାଜ୍ୟରେ ଏବଂ ବିଭିନ୍ନ ସହରରେ ପିତାଙ୍କ ସ୍ମୃତିରେ ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ଚଳାଇଲେ। ଧର୍ମଶାଳା ସ୍ଥାପନା କଲେ। ଯେପରି ଧର୍ମଶାଳାକୁ ଆସୁଥିବା ବ୍ୟକ୍ତିମାନେ ସେତେବେଳେ ଆସନ୍ତୁ ନା କାହିଁକି, ଭୋଜନ ପାଇବେ, ତାର ସୁବ୍ୟବସ୍ଥା କରାଇଲେ। ସେହି ସ୍ଥାନଗୁଡ଼ିକ ଦାତବ୍ୟ କ୍ଷେତ୍ରରେ ଖ୍ୟାତିଲାଭ କଲା।
ଲୋକେ ରତ୍ନାକରଙ୍କର ଦାତବ୍ୟ ଗୁଣର ପ୍ରଶଂସା କଲେ। ତାଙ୍କର ରାଜା ତାଙ୍କର ଖ୍ୟାତି ବିଷୟରେ ଶୁଣି ତାଙ୍କୁ ରାଜପ୍ରସାଦକୁ ନିମନ୍ତ୍ରିତ କଲେ। ରାଜପରିଷଦରେ ସେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବସିବା ପାଇଁ ଆସନ ଦେଖାଇଲେ। ତାପରେ ସେ ଅନୁସନ୍ଧାନ କଲେ ଯେ, ମୁଁ ଶୁଣିଲି ଯେ ଆପଣ ବହୁତ ଧର୍ମଶାଳା ଚଳାଉଛନ୍ତି। ଏଥିରୁ ମନେ ହେଉଛି ଆପଣଙ୍କର ଆୟ ବୃଦ୍ଧି ପାଇଛି। ଆପଣ କର ଦେଉଛନ୍ତି ତ? ରତ୍ନାକର ଭଦ୍ର ଭାବରେ ଆତ୍ମବିଶ୍ୱାସର ସହିତ ଉତ୍ତର ଦେଲେ, ହଁ ମଣିମା, ମୁଁ ମୋର ଆୟର ସମସ୍ତ ବିବରଣୀ ଶୁଳ୍କ ବିଭାଗରେ ଦାଖଲ କରିଛି ଏବଂ ଧାର୍ଯ୍ୟ ତାରିଖ ପୂର୍ବରୁ ସମସ୍ତ କର ପୈଠ କରିଛି। ମୁଁ ଏହି ଧର୍ମଶାଳାଗୁଡ଼ିକୁ ମୋର ପିତୃ ଅର୍ଜିତ ସମ୍ପତ୍ତିର ଆୟରୁ ଚଳାଉଛି। ତଥାପି ଆପଣଙ୍କୁ ନୂତନ ଶୁଳ୍କ ନିୟମ ଅନୁସାରେ କର ପ୍ରଦାନ କରିବାକୁ ହେବ, ପ୍ରଧାନମନ୍ତ୍ରୀ କହିଲେ। ତାପରେ ତାଙ୍କୁ ରାଜ୍ୟ ରାଜକୋଷର ଶୁଳ୍କ ଅଧିକାରୀଙ୍କ ନିକଟକୁ ପଠାଇ ଦିଆହେଲା। ସେ ଉକ୍ତ ଅଧିକାରୀଙ୍କୁ କର ହିସାବ କରିବା ପାଇଁ କହିଲେ। ରତ୍ନାକର କରର ପରିମାଣ ବିଷୟରେ ଶୁଣି ଚକିତ ହୋଇଗଲେ। ହୁଜୁର, ମୋତେ ମୋ ଆୟର 2 ଗୁଣ ପରିମାଣର କର ପ୍ରଦାନ କରିବା ପାଇଁ କୁହାଯାଉଛି। ମୁଁ ଯଦି ଏହି ପରିମାଣର କର ପ୍ରଦାନ କରିବି, ତେବେ ଧର୍ମଶାଳାଗୁଡ଼ିକୁ ଚଳାଇ ପାରିବି ନାହିଁ। ରତ୍ନାକର ବ୍ୟାକୁଳ ହୋଇ କହିଲେ, ଠିକ୍ ଅଛି, ତେବେ ସେଗୁଡ଼ିକ ଆମ ଉପରେ ଛାଡ଼ି ଦିଅନ୍ତୁ। ରାଜା କହିଲେ, ହୁଜୁର ମଣିମା। ରତ୍ନାକର କିଛି କହିବାକୁ ଯାଉଥିଲେ, କିନ୍ତୁ ରାଜା ତାଙ୍କୁ କହିବାକୁ ଦେଲେ ନାହିଁ ଏବଂ ସେହି ସ୍ଥାନ ଛାଡ଼ି ଚାଲିଗଲେ। ରତ୍ନାକର ଅସହାୟ ଭାବରେ ଠିଆ ହୋଇ ରହିଲେ। ପ୍ରଧାନମନ୍ତ୍ରୀ ସୁବୁଦ୍ଧି ତାଙ୍କର ପିଠି ଥାପୁଡ଼ାଇ ଦେଇ କହିଲେ, ବ୍ୟସ୍ତ ହୁଅ ନାହିଁ, ସେ ସବୁ ତୁମର ପିତାଙ୍କ ନାମରେ ହିଁ ଚାଲିବ। ଅନ୍ୟ କୌଣସି ରାସ୍ତା ନ ପାଇ ରତ୍ନାକର ଗୋଟିଏ ପତ୍ରରେ ସ୍ୱାକ୍ଷର କରି ଏ ସମସ୍ତ ଧର୍ମଶାଳାର ସତ୍ତ୍ୱାଧିକାର ରାଜାଙ୍କ ନାମକୁ ସ୍ଥାନାନ୍ତରିତ କଲେ ଏବଂ ସେଠାରୁ ଚାଲିଗଲେ। ପରଦିନ ରାଜା ତାଙ୍କ ତରଫରୁ ରାଜଦରବାରରେ ଘୋଷଣା କରାଗଲା ଯେ ଏହି ଧର୍ମଶାଳାଗୁଡ଼ିକରେ କେବଳ ଶାରୀରିକ ଅକ୍ଷମମାନଙ୍କୁ ଖାଦ୍ୟ ପ୍ରଦାନ କରାଯିବ। ରାଜ୍ୟର ପ୍ରଜାମାନେ ରାଜାଙ୍କ ବାବଦରେ କୁତ୍ସା ରଚନା କଲେ। ରାଜା ଏହାକୁ ଖାତିର କଲେ ନାହିଁ। କିଛି ଦିନ ବିତିଗଲା। ଦିନେ ସଞ୍ଜରେ ଜଣେ ବୃଦ୍ଧ ବ୍ୟକ୍ତି ରାଜାଙ୍କୁ ଭେଟିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଗୁହାରି କଲେ। ବୃଦ୍ଧ ବ୍ୟକ୍ତି ଜଣକ କହିବାକୁ ଆରମ୍ଭ କଲେ, ହଜୁର ମଣିମା, ମୋର ନାମ ଧର୍ମ। ମୁଁ ଆପଣଙ୍କ ରାଜ୍ୟରେ ଜଣେ ନାଗରିକ। ମୁଁ ଆପଣଙ୍କ ରାଜପରିଷଦରେ କାର୍ଯ୍ୟ କରୁଥିଲି ଏବଂ ନିକଟରେ ଅବସର ଗ୍ରହଣ କରିଛି। ମୁଁ ଏଠାରେ କାର୍ଯ୍ୟ କରୁଥିବା ସମୟରେ ଯେଉଁ ବେତନ ପାଉଥିଲି, ସେଥିରେ ମୋର 2 ପିଲାଙ୍କୁ ବଡ଼ କଲି। ବର୍ତ୍ତମାନ ମୋ ଦେହରେ ଶକ୍ତି ନାହିଁ। ମୁଁ ଭାବିଥିଲି ପିଲାମାନେ ମୋର ଯତ୍ନ ନେବେ, ତେଣୁ ତାଙ୍କ ପାଖକୁ ଗଲି, କିନ୍ତୁ ସେମାନେ ମୋତେ ଆଶ୍ରା ଦେଲେ ନାହିଁ। ରାଜା ଧର୍ମର ପୁଅମାନଙ୍କୁ ଡକାଇ ପଠାଇଲେ ଏବଂ ସେମାନଙ୍କୁ ପଚାରିଲେ। ସେମାନେ ଉତ୍ତର ଦେଲେ, ହୁଜୁର ମଣିମା, ଆମର ବଡ଼ ପରିବାର। ଆମ ପରିବାର ପାଇଁ ବେତନ ଯଥେଷ୍ଟ ହେଉନାହିଁ। ପାରିବାରିକ ଖର୍ଚ୍ଚ ମେଣ୍ଟାଇବା ପାଇଁ ଆମକୁ ଋଣ ନେବାକୁ ପଡ଼ୁଛି। ଅଭାବ ହିଁ ଏକମାତ୍ର କାରଣ। ରାଜା କିଛି ସମୟ ପାଇଁ ଚିନ୍ତା କଲେ ଏବଂ ଧର୍ମଙ୍କୁ ରତ୍ନାକରଙ୍କୁ ସାକ୍ଷାତ କରିବା ପାଇଁ କହିଲେ। ରତ୍ନାକର ଧର୍ମଙ୍କ କଥା ଶୁଣିଲେ ଏବଂ କହିଲେ, ତୁମର ପୁତ୍ରମାନଙ୍କୁ କୁହନ୍ତୁ ସେମାନେ ମୋ ପାଇଁ କାମ କରିବେ। ମୁଁ ସେମାନଙ୍କର ବର୍ତ୍ତମାନ ଆୟ ତୁଳନାରେ ସେମାନଙ୍କୁ 2 ଗୁଣ ବେତନ ପ୍ରଦାନ କରିବି। ତେବେ ସେମାନେ ତୁମର ଯତ୍ନ ନେଇପାରିବେ। ଧର୍ମଙ୍କର ପୁଅମାନେ ଆନନ୍ଦରେ ରାଜି ହୋଇଗଲେ। ଧର୍ମ ପୁନର୍ବାର ରାଜାଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇଲେ ଏବଂ ଚାଲିଗଲେ। କାହାଣୀଟି କହିସାରିବା ପରେ ବେତାଳ ରାଜା ବିକ୍ରମଙ୍କୁ ପଚାରିଲେ, ହେ ରାଜନ୍, ମୁଁ ରାଜାଙ୍କର ଆଚରଣକୁ ନେଇ ସନ୍ଦେହରେ ପଡ଼ୁଛି। ସେ ରତ୍ନାକରଙ୍କୁ ତାଙ୍କର ସେବା ପାଇଁ ସମ୍ମାନିତ କଲେ ଏବଂ ପ୍ରଶଂସା କଲେ। ତାହା ସହିତ ସେ ରତ୍ନାକରର ଧର୍ମଶାଳାଗୁଡ଼ିକର ଦାୟିତ୍ୱ ନେଲେ। ସେ ଏପରି କାହିଁକି କଲେ ଏବଂ ପୁଣି ଧର୍ମକୁ କାହିଁକି ତାଙ୍କ ପାଖକୁ ପଠାଇଲେ? ରାଜା, ଯେ କି ଏତେ ବିଜ୍ଞ ଭାବରେ ଜଣାଶୁଣା, ସେ ଏପରି ନିଷ୍ପତ୍ତି କାହିଁକି ନେଲେ? ଯଦି ତୁମେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣି ମୋତେ କହିବ ନାହିଁ, ନୀରବ ରହିବ, ତେବେ ତୁମର ଶିର ଶତଧା ବିଦୀର୍ଣ୍ଣ ହେବ। ରାଜା ବିକ୍ରମ ଏହା ଶୁଣି ଉତ୍ତର ଦେଲେ, ଏଥିରେ କିଛି ଭୁଲ ନାହିଁ।
ରାଜା ଧର୍ମଶୀଳଙ୍କ ପାଇଁ ଜନମଙ୍ଗଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ସେ ଦୁର୍ଭିକ୍ଷ ଏବଂ ରାଜ୍ୟରେ ଅଜଣା ବ୍ୟାଧି ବ୍ୟାପିଥିବା ସମୟରେ ରତ୍ନାକରଙ୍କର ସହାୟତାକୁ ପ୍ରଶଂସା କଲେ। କିନ୍ତୁ ରତ୍ନାକର ଦାତବ୍ୟ ଧର୍ମଶାଳାମାନ ପ୍ରତିଷ୍ଠା କରିବା ପୂର୍ବରୁ ରାଜାଙ୍କ ସହିତ ପରାମର୍ଶ କରିବା ଉଚିତ ଥିଲା। ଯଦି ମାଗଣାରେ ପ୍ରତିଦିନ ଖାଦ୍ୟ ଖାଇବାକୁ ମିଳିବ, ତେବେ କିଏ କାହିଁକି କଠିନ ପରିଶ୍ରମ କରିବ? ଯଦି ଜଣେ ଚାଷୀ ଚାଷ କରିବ, ତେବେ ଖାଇବାକୁ ଶସ୍ୟ ମିଳିବ ଏବଂ ଜଣେ ବୁଣାକାର ଲୁଗା ବୁଣିବ, ତେବେ ହିଁ ପିନ୍ଧିବାକୁ ଲୁଗା ମିଳିବ। ଯଦି ରତ୍ନାକର ମାଗଣାରେ ଖାଦ୍ୟ ପ୍ରଦାନ କରିବେ, ତେବେ ଯୁବକମାନେ କଠିନ ପରିଶ୍ରମ କରି ଜୀବିକା ଅର୍ଜନ କରିବା ପାଇଁ କୌଣସି କାରଣ ଦେଖିବେ ନାହିଁ। ସେମାନେ ମାଗଣାରେ ଖାଇ ଦିନ ବିତାଇବେ, କୌଣସି କାର୍ଯ୍ୟ କରିବେ ନାହିଁ। କଠିନ ପରିଶ୍ରମର ରାଜ୍ୟରେ କୌଣସି ମୂଲ୍ୟ ରହିବ ନାହିଁ। ବିଶେଷ କରି ଯୁବପିଢ଼ି ଅଳସୁଆ ହୋଇଯିବେ। ଫଳରେ ରାଜ୍ୟରେ ଖାଦ୍ୟଶସ୍ୟର ଉତ୍ପାଦନ ହ୍ରାସ ପାଇବ। ରାଜ୍ୟର ବିକାଶ ଏବଂ ମଙ୍ଗଳ କ୍ଷେତ୍ରରେ ଅବନତି ଦେଖାଦେବ। ଯୁବକମାନେ କୁପଥଗାମୀ ହେବେ। ସେମାନଙ୍କର ବୁଦ୍ଧିମତ୍ତା ବୃଦ୍ଧି ପାଇବ ନାହିଁ। ଯଦି ସବୁ ବେପାର, ସବୁ ପେଶାର ଲୋକମାନେ ସମନ୍ୱୟତା ରକ୍ଷା କରିବେ ଏବଂ ପ୍ରତ୍ୟେକ ପେଶାର ଗୁରୁତ୍ୱ ବଜାୟ ରଖିବେ, ତେବେ ହିଁ ଦେଶର ସମୃଦ୍ଧି ସମ୍ଭବ ହେବ। କେତେକ ତାଙ୍କର ବୁଦ୍ଧି ବ୍ୟବହାର କରନ୍ତି, କେତେକ ଶାରୀରିକ ଶକ୍ତି ବା କୌଶଳ ବ୍ୟବହାର କରନ୍ତି। ପ୍ରତ୍ୟେକ ତାଙ୍କ ନିଜ ସାଧ୍ୟ ମୁତାବକ ଯଥାସମ୍ଭବ କୌଣସି ନିୟମ ନ ଭାଙ୍ଗିବାକୁ ଚେଷ୍ଟା କରିଥାନ୍ତି। ରାଜା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏବଂ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରିବା ଉଚିତ। ସେ ସେଥିପାଇଁ ଆବଶ୍ୟକ ସାମର୍ଥ୍ୟ ଓ ଆତ୍ମବିଶ୍ୱାସ ଯୋଗାଇ ଦେବା ଉଚିତ। ଏହି କାରଣରୁ ରାଜା ସେପରି ଆଚରଣ ପ୍ରଦର୍ଶନ କରିଥିଲେ। ରାଜା ତଥା ପ୍ରଜାମାନଙ୍କର ମଙ୍ଗଳ ପାଇଁ ଏହା ଥିଲା ଏକ ଭଲ ନିଷ୍ପତ୍ତି। ଧର୍ମଙ୍କର ପୁତ୍ରମାନଙ୍କର ଦରମା ରାଜା ବଢ଼ାଇବା ସମ୍ଭବ ନଥିଲା। ତାଙ୍କର କାର୍ଯ୍ୟାଳୟରେ କର୍ମଚାରୀମାନଙ୍କର ନିର୍ଦ୍ଦିଷ୍ଟ ବେତନ ଧାର୍ଯ୍ୟ ହୋଇଥିଲା। ସେଥିରେ ପରିବର୍ତ୍ତନ ସମ୍ଭବ ନଥିଲା। ସେ ଜାଣିଥିଲେ ଯେ ରତ୍ନାକର ଭାରି ଉଦାର ବ୍ୟକ୍ତି, ତେଣୁ ସେ ଧର୍ମଙ୍କର ସମସ୍ୟାର ସମାଧାନ କରିବା ପାଇଁ ତାଙ୍କୁ ରତ୍ନାକରଙ୍କ ପାଖକୁ ପଠାଇଥିଲେ। ରାଜା ଯେ ନ୍ୟାୟବନ୍ତ, ଜ୍ଞାନୀ, ଗୁଣୀ, ପ୍ରଜାବତ୍ସଳ, ଏଥିରେ କୌଣସି ସନ୍ଦେହ ନାହିଁ। ରାଜା ବିକ୍ରମଙ୍କର ଉତ୍ତର ଶୁଣିବା ମାତ୍ରେ ରାଜାଙ୍କର ନୀରବତା ଭଙ୍ଗ ହେବା ଦେଖି ଶବସ୍ଥିତ ବେତାଳ ଶବ ସହିତ ଅଦୃଶ୍ୟ ହୋଇଗଲା ଏବଂ ପୁନର୍ବାର ବୃକ୍ଷରେ ଓଲଟା ଝୁଲି ପଡ଼ିଲା। ବନ୍ଧୁଗଣ, ଏ ଥିଲା ବିକ୍ରମ ବେତାଳ ସିରିଜର ପ୍ରଥମ ଗଳ୍ପ। ପୁଣି ଆସିବି ଆଉ ଗୋଟିଏ ଗଳ୍ପ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।